ଏକ ବଡ଼ ଜଙ୍ଗଲ ମଧ୍ୟରେ ବାଘ, ହାତୀ, ସିଂହ, ହରିଣ, କାଉ, କୁମ୍ଭୀର, ମାଙ୍କଡ଼ ଏବଂ ଗୋଟିଏ ଛୋଟ ଓ ଚତୁର ମୂଷା ରହୁଥିଲା। ସେ ଜଙ୍ଗଲର ରାଜା ଥିଲା ସିଂହ। ସିଂହ ପ୍ରଜାବତ୍ସଳ ଓ ସ୍ନେହୀ ଥିଲା। ସିଂହ ରାଜା ପାଇଁ ଏ ଜଙ୍ଗଲ ହିଂସା ମୁକ୍ତ ଓ ସରଳ ସୁନ୍ଦର ପରିବେଶ ଥିଲା। ଏପରିକି ଏ ଜଙ୍ଗଲରେ ସମସ୍ତେ ଜୀବ ନିଜ ଇଚ୍ଛାନୁସାରେ ରହୁଥିଲେ। ପାଉଛୁ ପିଲେଇ ଦେ ରେ ଦାଦା, ପାଉଛୁ ପିଲେଇ ଦେ। କ'ଣ ମୂଷା ଭାଇ, ତମେ ଆଜି ବହୁତ ଖୁସି ଜଣା ପଡ଼ୁଛ। ନା ନା, ସେମିତି କିଛି ନୁହଁ, ମନ ଭଲ ଲାଗୁଥିଲେ ଟିକେ ଗୀତ ଗାଇ ଦଉଛି। ଗୋଟେ ସିଂହ ରାଜା ଚିନ୍ତାରେ ବସିଥାନ୍ତି। ଦେହ ଅସୁସ୍ଥ ଲାଗୁଥାଏ। ତାର ମନ୍ତ୍ରୀ ହରିଣକୁ ଡାକି, ମହାମନ୍ତ୍ରୀ, ଟିକେ ଶୁଣିଲ। ଆଜ୍ଞା ମହାରାଜ। ଆଜି ଗୋଟେ ସଭାର ଆୟୋଜନ କର। ଯଥା ଆଜ୍ଞା ମହାରାଜ। ହରିଣ ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କୁ ଗୋଟିଏ ସଭାରେ ବସାଇଲା। ସମସ୍ତେ ସଭାରେ ବସିଥାନ୍ତି। ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥାନ୍ତି। ଆଜି ମହାରାଜ ସଭା ଡାକିବାର କାରଣ କ'ଣ? ମୁଁ ବି ଜାଣିନି। ସିଂହ ମହାରାଜ ସଭାକୁ ଆସୁଥାନ୍ତି। ପ୍ରିୟ ପ୍ରଜାମାନେ, ମୁଁ ବୁଢ଼ା ହୋଇଗଲିଣି, ଦୌଡ଼ି ପାରୁନି, ଶିକାର ମଧ୍ୟ କରିପାରୁନି। ତମମାନଙ୍କର ସମସ୍ୟାର ସମାଧାନ ମଧ୍ୟ ମୁଁ କରିପାରିବିନି। ଏବେ ନୂଆ ରାଜା ବାଛିବାକୁ ପଡ଼ିବ। ମୁଁ ଭାବୁଛି ଏ ଜଙ୍ଗଲର ଶକ୍ତିଶାଳୀ ତ ବାଘ। ବାଘ ରାଜା ହେବାକୁ ଯୋଗ୍ୟ। ହଁ ହଁ, ମୁଁ ସବୁଠାରୁ ଶକ୍ତିଶାଳୀ। ମୁଁ ରାଜା ହେବାକୁ ଯୋଗ୍ୟ। କେବଳ ଶକ୍ତିରେ ରାଜ୍ୟ ଚଳେଇ ପାରିବ, ବୁଦ୍ଧିର କିଛି ମୂଲ୍ୟ ନାହିଁ। ହା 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 ହା, ମୂଷା, ତୁ ରାଜା ହେବାକୁ ଚାହୁଁଛୁ? ମୁଁ ଛୋଟ, କିନ୍ତୁ ବୁଦ୍ଧିରେ ମୋର କୌଣସି ସମାନ ନାହିଁ। କିନ୍ତୁ ତୁମେ ଆମର ସବୁଠାରୁ ଦୁର୍ବଳ। ଦୁର୍ବଳ? ବୁଦ୍ଧି କ'ଣ ତମେ ମାନେ ଜାଣିନ? ସେ ଯାହା ହଉ, ତୁମେ ସମସ୍ତେ ଶୁଣ। ଯେଉଁ ପ୍ରାଣୀ ସବୁଠୁ ବଡ଼ ସମସ୍ୟାର ସମାଧାନ କରିବ, ସେ ଏଇ ରାଜ୍ୟର ରାଜା ହେବ। ସମସ୍ୟା କ'ଣ ମହାରାଜ? ନଦୀରେ ବଡ଼ ବାଉଁଶ ଅଟକି ଯାଇଛି, ପାଣି ଆସୁନାହିଁ। ସବୁ ପ୍ରାଣୀ ଜୀବମାନେ ଏବେ ପାଣି ନ ପାଇ ବ୍ୟସ୍ତ ହେଉଛନ୍ତି। ଏବେ ସେ ସମସ୍ୟାର ସମାଧାନ କର। ଚାଲ, କାମ ଶୁରୁ କର। ସମସ୍ତେ ଯାଇ ଏବେ ସେ ନଦୀ ପାଖରେ ପହଞ୍ଚିଲେ। ମୋ ଶୁଣ୍ଢରେ ମୁଁ ଉଠେଇ ପାରିବି। କ'ଣ, ମୁଁ ପଡ଼ିଗଲି। ହଟ୍, ଏବେ ମୋର ଶକ୍ତି ଦେ। କ'ଣ, ମୁଁ କାଦ ପଙ୍କ ଭିତରେ ପଡ଼ିଗଲି। ତୁମେ ମାନେ ତମର ଶକ୍ତି ଦେଖେଇଲ, ଏବେ ମୋର ବୁଦ୍ଧି ଦେଖ। ଏମିତି ଦେଖୁ ଦେଖୁ ସନ୍ଧ୍ୟା ହେଇଗଲା। ମୂଷା ରାତିରେ ସେ ଥଣ୍ଡା ପାଣିରେ ପଶିଲା। ବାଉଁଶ ଫାଟିଥିବା ଅଂଶକୁ ଛୋଟ ଛୋଟ କାମୁଡ଼ି କାମୁଡ଼ି କାଟିଦେଲା। ସନ୍ଧ୍ୟା ହୋଇ ସକାଳ ହେଲା। ଝରଣାରେ ପାଣି ବୋହିଲା। ବାଃ ମୂଷା, ଯୋଉଟା ଶକ୍ତି ଦେଖେଇ କରୁଥିଲେ ସେମାନେ ପାରିଲେନି, ତୁ ତୋର ବୁଦ୍ଧିରେ କରି ଦେଖେଇଲୁ। ଏଇ ଦେଖ, ପାଣି ଆସୁଛି। ମୂଷା ଭାଇନା, ତୁମେ ସତରେ ଜୀବନ ରକ୍ଷା କଲ ଆମ ଜଳଚର ପ୍ରାଣୀମାନଙ୍କର। ମୁଁ ଭାବୁଥିଲି କେବଳ ଶକ୍ତିରେ କାମ ହେବ। ମୂଷା ଆକାରରେ ଛୋଟ, କିନ୍ତୁ ୟାର କାମ ବହୁତ ବଡ଼। ମୂଷା,
ଆଜିରୁ ତୁମେ ଆମର ନୂଆ ରାଜା। ମୁଁ ଶକ୍ତିମାନ ନୁହେଁ, ବୁଦ୍ଧିରେ ରାଜ୍ୟ ଚଳେଇବି। ସମସ୍ତେ ଏକା ସାଥିରେ କାମ କଲେ ଆମ ଜଙ୍ଗଲ ବହୁତ ସୁଖରେ ଆମେ ରହିବୁ। ଏହି ଗପରୁ ଆମେ ଶିକ୍ଷା ପାଇଲୁ ଯେ ଶକ୍ତି ଠାରୁ ବୁଦ୍ଧି ବଡ଼। ଏକତାରେ ଶକ୍ତି, ବୁଦ୍ଧିରେ ବିଜୟ ହୁଏ।